ଗୁଲୁ ମୋ ଧନ ଟିକେ ଅନ୍ନ ଚାହୁଁନୁ ମା କହିଥିଲା ଚାହିଁଲା ବେଳେ ପଟେ ଦେବୁ ଟିକେ ଚାହୁଁନୁ କାନ୍ଦେନା ଜବରଦସ୍ତି କାନ୍ଦେନା ଓଲୋ ଜବରଦସ୍ତି କାନ୍ଦେନା ହଁ ବା ଖାଇବୁ ଦବ ଦବ ବୋଉ ଖାଇସାରୁ ଭଲରେ ଖାଇବୁ ଦବ ବୋଉ ଖାଇସାରୁ 2 ମିନିଟ୍ ରହ ଧନ। 2 ମିନିଟ୍ କାହିଁକି 5 ମିନିଟ୍ ରହ ଓଲୋ ପାଗିଳି ପାଗିଳି ମମି ସୁବିଧା ହଉଛି ସେଠି ବସିକି ଖାଇବା ପାଇଁ। ମୋ ଧନଟା ସମସ୍ତେ ଖାଇଲେ ତତେ ଖାଇବାକୁ ଦେଲେନି ତୁ ଆସୁନୁ ଖାଇ ଭାତ ଡାଲି ଆ